जय जगन्नाथ। नमस्कार प्रिय दर्शक बंधु, मु ज्योतिष आचार्य प्रमोद कुमार पंडा आपण मानक स्वागत करुच्ची आपण मानक प्रिय चैनल एस्ट्रो कल्याण चैनल को। प्रिय दर्शक बंधु, भाग्यर ताला खोलिबा, भाग्य अच्छी कोठे केमिति भाग्य ताला खोला जाए? प्रिय दर्शक बंधु, मन रखिथिबा दरकार, ईश्वर जेतेबेळे सृष्टि देइछन्ति दुई गोड़ दुई हाथ एत बड़ सुंदर मुंडटे देइछन्ति, समस्त भाग्य निज हातरे अछि, निज कर्मरे अछि, निज प्रारब्ध सहित जोड़ी रहिछि, एवं वर्तमान खाली आमे चिंतन करिबा, प्रयास करिबा, निश्चित भाबरे भाग्य खोलिबो। आपण चेष्टा करंतु केमिति भाग्य खोलिबनि। आपण भावुथिबे मो पाखे आज पैसा नाही, मोर दारिद्रता अवस्था, मु कोनोसी कार्य कले କରିବାକୁ ଗଲେ ମୋତେ ପଇସାର ଆବଶ୍ୟକତା ଅଛି। ଆଜ୍ଞା, ପଇସାର ଆବଶ୍ୟକତା ନାହିଁ, ଭାଗ୍ୟର ଆବଶ୍ୟକତା ଅଛି, ଲକ୍ର ଆବଶ୍ୟକତା ଅଛି, ବାଣୀର ଆବଶ୍ୟକତା ଅଛି, କର୍ମର ଆବଶ୍ୟକତା ଅଛି, କର୍ତ୍ତବ୍ୟରତାର ଆବଶ୍ୟକତାରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଖାଦେବେ ଏବଂ ଅର୍ଥ ମଧ୍ୟ ଲାଭ ହେବ। ଯେଉଁପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କର କୃପା ପଡ଼େନି ସେ ପର୍ଯ୍ୟନ୍ତ ଆମେ କେବେ ବି ଆପଣ ସଫଳତା ପ୍ରାପ୍ତି କରିପାରିବେ ନାହିଁ। ତାହେଲେ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ପାଇଁ କ'ଣ ପ୍ରତିକାର ଅଛି, କ'ଣ ଭାଗ୍ୟ ସତରେ ଖୋଲିଯିବ? ହଁ ପ୍ରିୟ ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀଙ୍କର ଫଳ ହେଉଛି ଶ୍ରୀଫଳ। ଏକ ଗୁରୁବାର ଦିନ, କୃଷ୍ଣ ପକ୍ଷରେ କରିବେନି, ଶୁକ୍ଳ ପକ୍ଷରେ କରିବେ, ଏକ ଗୁରୁବାର ଦିନ ପିତ୍ତଳ କଂସା, କଂସା ଥାଳି ହେଉ ବା ପିତ୍ତଳ ଥାଳି ହେଉ ବା ଚାନ୍ଦି ଥାଳି ହେଉ, ତା ଦେହରେ ନାଲି କପଡ଼ାଟି ରଖନ୍ତୁ। ଲକ୍ଷ୍ମୀଙ୍କର ଶ୍ରୀଫଳ, ଯାହାକୁ ନଡ଼ିଆ ବୋଲି କୁହାଯାଏ, ସୁନ୍ଦର ନଡ଼ିଆଟି ଆଣନ୍ତୁ ଏବଂ ନଡ଼ିଆଟି ରଖନ୍ତୁ। ଉତ୍ତରାଭିମୁଖ ହୋଇ ପୂଜା କରିବେ। ଆଜ୍ଞା, ପୂର୍ବମୁଖା ହେଇ ପୂଜା କରିବେନି, ଉତ୍ତରମୁଖା ହେଇ ଘରେ ବସି ପୂଜା କରିବେ। ସୁନ୍ଦର ଦୀପ, ଦୀପ ନୈବେଦ୍ୟ ଆୟୋଜନ କରନ୍ତୁ। ଉକ୍ତ ନଡ଼ିଆରେ କାମିଆ ସିନ୍ଦୁର ମୁଣ୍ଡ ଘିଥିବେ, କାମିଆ ସିନ୍ଦୁର, ମୋହିତ ମୋହିନୀ ଦାନା ସିନ୍ଦୁର, କର୍ପୂର ଏବଂ ଘୃତ, କିଛି ଗୋଲାପ ପାଖୁଡ଼ି ଏବଂ ସତେଇଶଟି କମଳ ଗାଠା ମାଳି, ସତେଇଶ ପିସ୍, ଯାହାକୁ ପଦ୍ମବୀଜ ମାଳା ବୋଲି କୁହାଯାଏ, ପଦ୍ମବୀଜ ମାଳି ବୋଲି କୁହାଯାଏ, ସତେଇଶଟି ରଖନ୍ତୁ। ମହାଲକ୍ଷ୍ମୀଙ୍କ ନାମରେ ପୂଜା ଅର୍ଚ୍ଚନା କରନ୍ତୁ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରରେ ସତେଇଶ ଥର ଅରୁଆ ଚାଉଳ, କେଶର ହଳଦୀକୁ କେଶ ରଙ୍ଗିତ କରି ସେଥିରେ ମହାଲକ୍ଷ୍ମୀଙ୍କୁ ପୂଜା କରିବେ। ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ବଦଳିଯିବ। ସେହି ନାଲି ଗାମୁଛା ବା କପଡ଼ାରେ ଆପଣ ଯେଉଁ ରଖିଥିଲେ ନଡ଼ିଆଟିକୁ ଭଲ ଭାବରେ ପୁଟୁଳି କରି ଘରର ପୂର୍ବ ଉତ୍ତର କୋଣରେ ରଖିଦିଅନ୍ତୁ। ଐଶାନ୍ୟ କୋଣରେ ଠାକୁର ଘର ଥିବ, ସେ ଠାକୁର ଘର ରଖନ୍ତୁ। ପ୍ରତ୍ୟେକ ଦିନ ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ନିଜର ମନୋକାମନାକୁ ଚିନ୍ତନ କରନ୍ତୁ। 100% ଗ୍ୟାରେଣ୍ଟି ମା ଲକ୍ଷ୍ମୀଙ୍କର କୃପାରୁ ଆପଣ ଭାଗ୍ୟ ବଦଳିଯିବ ଏବଂ କାର୍ଯ୍ୟରେ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। 14 ସେପ୍ଟେମ୍ବର 2022 ଆଶ୍ୱିନ ମାସ, କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଅଶ୍ୱିନୀ ନକ୍ଷତ୍ର ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8:38 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10:10 ଠାରୁ 11:40 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11:42 ଠାରୁ ମଧ୍ୟାହ୍ନ 1:14 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ରାଶିର ରାଶିଫଳ ବିଷୟ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଆଜି କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ହାରାସମେଣ୍ଟ ହେବା ଉଚିତ ନୁହେଁ। ସବୁବେଳ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ଯଦି ପଜିଟିଭ ଚିନ୍ତାଧାରା ନେଇ ଚାଲିଛନ୍ତି ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପଶୁଜନ୍ତୁଙ୍କ ଠାରୁ ଦୂରେଇ ରୁହନ୍ତୁ, ଜଳ ସମ୍ବନ୍ଧିତ ଠାରୁ ଦୂରେଇ ରୁହନ୍ତୁ ଏବଂ ସରଳ ବିଶ୍ୱାସରେ ଟିକେ କଷ୍ଟ ଲାଗିପାରେ, ଟିକେ ସାବଧାନ ରହିବେ। ଆଜିର ଲକି ନମ୍ବର୍ସ, ଲକି ନମ୍ବର 2 ଲକି କଲର୍ସ ହ୍ୱାଇଟ୍, ଲକି ଡିରେକ୍ସନ୍ ନର୍ଥ ୱେଷ୍ଟ। ଭଗବାନ ହନୁମାନ ମହାପ୍ରଭୁଙ୍କ 40 ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ଲେନ୍ଦେନ ଠାରୁ ବଞ୍ଚିତ ରୁହନ୍ତୁ, କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କା ଭଲ ନା କା ମନ୍ଦରେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆଜିର ଲକି ନମ୍ବର
Lucky number 8, lucky cards, black lucky direction, west Bhagavan, Sanidevanga mantra ko japa karantu, Om Sham Saneswaraya Namah, ukta mantra ko japa karantu, Hanuman Mahaprabhu Vajrabana Stotram patha karantu, shukra dina katiba, mithun rashi. Mithuna rashi vyakti manaka pai suswadu bhojana, karma vyapara vanijya khetra safalata, man samman prapti achi, konasi vyakti upare nirbhar hoi karya karantuni, choto bhai bhouni, mitranga sahita, manamili chalaya pai chesta karantu. Asantushta dava uchit nuhe. Petra janita rogere pidito hoi pare, te love matter problem dekha dei pare. Juha sotta lottery share bazar mutual fund ra loss dekha dabo, sabadhan rahibe. Ajar lucky numbers. Lucky number 7, lucky colors, great lucky direction south. Bhagavati krupalumayi ma Mahadevanku bhaktira sahita puja archana kari ma Parvatinku aji rakta puspa dana karantu sukhir dina katibo. Karkata rasi. Korkota si vettimano copa in sussodo, giano karma per paranicio che tre sopportaz. Kim tu karma che tre badhasimo. Sondra dabro di caribo. Conosci carjo corruzione di che babbage in di caribe. Duca no lago. Pedita no onto. Bas. Aggiro lucky numbers. Four lucky colors, grey lucky direction southwest. Gaitri mantro gioco corruzzo. Sucre di nocativo. Singrasi. Singrasi vettimano copa. Bhajishtha vyaktimu samman karantu, adhara karantu, bhakti karantu, karma khetra prati jatheshtha dhyan diyantu. Nijara knowledge ko jatheshtha sammanito hoi paranti, sethara asammanito bhava madhya dekha dauchu. Parakrama khetra ek kamjori dekha dabo, parishram adhika phala kam milibo. Jete sahajog kala pare bi sudha, jete mehnati kale bi sudha, tika asantushtata bhavana dekha di pare. Kintu sada sarvada positive chinta dhara ku nei agamana karantu safalata dekha dabo heutiba karjare badha madhya asi pare ajra lucky numbers lucky number 3 lucky colors yellow lucky direction northeast bhagavan vishnu ku puja archana karantu vasastha vrikshamare jala gudu dana karantu sukhra dina katibo konya rasi vyakti manaka pai swasthya e sampada sandhyata parivar ku nei chinta Dhano ragamano, lalasa, lobha, isa masto tharu jatheshto sabadhan rahiba avashyakata achi. Bas, do your duty, duties gar karma hi bhagavan, apan karma karibaku chesta karantu. Konose byaktigata kothare kotha kuantuni ka bhale na ka mandare. Bepujale badnam hoi jai paranti. Ajar lucky numbers. Lucky number 7, lucky colors, great lucky direction south. Bhagavati Krupalumai, Jagat Janam, Jagat Mata, Jagat Kalyani Mai, Ma Gomatanku Aji Bhojana Karantu, Shwanaku Bhojana Dana Karantu, Kusha Mulakonde Aji Pocket Rakantu, Sukhar Dina Katibo. Tularasi. Tularasi Vyakti Manaka Pai, Bada Bada Karja Aji Safalata Habo, Manaku Control Karantu, Swastha Prati Dhyan Diyantu. Sondheta taro dure ruanto. Police matter court kacheri taro dure ruanto. Partnership sotto argument kariba uchitne. Aji konosi nutana partnership baneba uchitne sotto dhuka ebong kashta sadhya dekhadabo. Alapatinere business apan nashta hoijibo. Be careful. Sabadhan. Ajar lucky numbers. Lucky number 8 lucky colors black lucky direction west bhagavan hanuman mahaprabhu vajra bana stotram patha karantu sukhar dina katibo. Bicharasi. Bicharasi vyakti manaka pai. Shatru prati dekha dabo shatru manaka tharu jatheshta sabadhan rahiba gari ghoda chalaiba pai sabadhan drabya vastu padartha nashta hoi pare mitrata nashta hoi pare bani ko niyantran rakhantu ego ku tyag karantu ajra lucky numbers lucky number 2 lucky cards wild lucky direction northwest mahadev bhaktra sada puja archana karantu sukhar dina katibo dhanu rasi vyakti manaka pai bani ko niyantran rakhantu Conosci vetto per nirvoro e carce corrotone. Ciotto bai boni mane. Giudicici pull corrotonte, ba upon harassment corrotonte, upon neutral lontu. Nero saraniantu. Onero saraniantumi. Crudanito bauchitime. Sontanago set argument de cadipare. Sontanago ducogune. Cintito de cadipare. Supo carcere. Badhasimo. Petto genitore che ripetito i parente. Love matter problema si pare. Jatheshtha sabadhan. Ajra lucky numbers. Ajra lucky number 5, lucky colors, green lucky direction north. Bhagavan, Lakshmi Narasimha Bhaktira Sada Puja Archana Karantu, Nischita Rupare Sukhar Dina Katibo.
ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା ବନ୍ଧୁ ରିଷ୍ଠଧାରଙ୍କ ସହିତ ମନାମଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି। କର୍ମକ୍ଷେତ୍ର ମଧ୍ୟମ ଫଳ ଦେଖାଦେବ। ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଆଜି ଧ୍ୟାନ ଦେବାକୁ ପଡ଼ିବ। ଆଜି ଲକି ନମ୍ବର୍ସ ଲକି ନମ୍ବର ୱାନ୍ ଲକି କାର୍ଡ ସ୍ପିନ୍ ଲକି ଡିରେକ୍ସନ୍ ଇଷ୍ଟ ଭଗବାନ ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୁଖର ଦିନ କଟିବ। କୁମ୍ଭରାଶି କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦିରୁ ବର୍ବାଦ। ଜିଦି କରିବା ଉଚିତ ନୁହେଁ। ଜଲ୍ଦବାଜି କରିବା ଉଚିତ ନୁହେଁ। ଜଲ୍ଦି କୌଣସି ବ୍ୟକ୍ତିଙ୍କୁ ଭରସା ବିଶ୍ୱାସ କରିବା ଉଚିତ ନୁହେଁ। ସେଥିରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ଆଜିର ଲକି ନମ୍ବର୍ସ ଲକି ନମ୍ବର ୱାନ୍ ଲକି କାର୍ଡ ସ୍ପିନ୍ ଲକି ଡିରେକ୍ସନ୍ ଇଷ୍ଟ ଭଗବାନ ସୂର୍ଯ୍ୟଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଜବାପୁଷ୍ପ ଦାନ କରନ୍ତୁ। ସୁଖର ଦିନ କଟିବ। ମୀନରାଶି ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ମନମିଳି ଚଳିବାକୁ ଚେଷ୍ଟା କରନ୍ତୁ। ଧନର ଆଦାନ ପ୍ରଦାନ କେବେ ଆଜି କରନ୍ତୁ ନାହିଁ ବା ଜଲ୍ଦବାଜି ହୋଇ କୌଣସି ଅଧିକ ଆଶାବାଦୀ ହୋଇ ଏମିତି କିଛି କାର୍ଯ୍ୟ କରନ୍ତୁନି। ତା ଭବିଷ୍ୟତର ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେଇପାରେ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଛଳ କପଟ ଠାରୁ ଦୂରେଇ ରୁହନ୍ତୁ। ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗ୍ୟୁମେଣ୍ଟ କରୁଛି ତାହା ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶରୀର ରୋଗ ଆୟୁ ମୃତ୍ୟୁ ପୀଡ଼ାରେ ପୀଡ଼ିତ ହୋଇପାରନ୍ତି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି ତେଣୁ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି। ଆଜିର ଲକି ନମ୍ବର୍ସ ଲକି ନମ୍ବର ଫାଇଭ ଲକି କ୍ରସ୍ ଗ୍ରୀନ୍ ଲକି ଡିରେକ୍ସନ୍ ନର୍ଥ ଭଗବାନ ଲକ୍ଷ୍ମୀନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତଦ ଥିଲା ଆଜି ଦିନର ବାରଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ବାଗା ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରିଓମ୍।